ସମସ୍ତ ଚାଷୀ ଭାଇଙ୍କୁ ମୋର ନମସ୍କାର। ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଇନ୍ଏକ୍ସପେରିଏନ୍ସ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓରେ ମୁଁ ଡିସ୍କସ୍ କରିବି ଫିଦର ଲସ୍ ପ୍ରୋବ୍ଲେମ୍ ବା କୁକୁଡ଼ାମାନଙ୍କର ପର ଝଡ଼ିବା ଉପରେ। ସାଧାରଣତଃ କୁକୁଡ଼ା ପରସ୍ପରକୁ ଥଣ୍ଟ ମାରିବା ଦ୍ୱାରା ଏହି ପ୍ରୋବ୍ଲେମ୍ ଦେଖାଯାଏ। ଏହି ଭିଡ଼ିଓ ଏହାର ରିଜନ୍, ୟାକୁ ପ୍ରିଭେଣ୍ଟ କେମିତି କରାଯିବ, ୟାଦ୍ୱାରା ଆପଣମାନଙ୍କୁ କ'ଣ ସବୁ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ିବ, ତାହା ସବୁ ଆଲୋଚନା କରିବି। ସାଧାରଣତଃ ଷ୍ଟ୍ରେସ୍ ଯୋଗୁଁ କୁକୁଡ଼ା ପରସ୍ପରକୁ ଥଣ୍ଟ ମାରନ୍ତି। ଷ୍ଟ୍ରେସ୍ କୌଣସି କାରଣରୁ ବି ହେଇପାରେ। ଯଦି ଆପଣଙ୍କ ଫାର୍ମ ସେଡ଼୍ର ଟେମ୍ପରେଚର୍ ଅଧିକ ଥିବ, କିମ୍ବା ସେଡ଼୍ର ଭେଣ୍ଟିଲେସନ୍ ପ୍ରପର୍ଲି ହେଇପାରୁନଥିବ, କିମ୍ବା ଯଦି ଆପଣ କୁକୁଡ଼ାମାନଙ୍କୁ ଯଥେଷ୍ଟ ଜାଗା ଦେଉନଥିବେ ବା କମ୍ ଜାଗାରେ ଆପଣ ଅଧିକ ସଂଖ୍ୟାର କୁକୁଡ଼ା ରଖିଥିବେ, କିମ୍ବା ଯଥେଷ୍ଟ ପରିମାଣର ଫିଡ଼୍ ଆଉ ପାଣି ପିଇବା ପାଇଁ ଦେଉନଥିବେ, ଏସବୁ ଯୋଗୁଁ ଷ୍ଟ୍ରେସ୍ ହେଇପାରେ, ଯାହାଫଳରେ କୁକୁଡ଼ାମାନେ ପରସ୍ପରକୁ କାମୁଡ଼ନ୍ତି, ଯାହାଦ୍ୱାରା କୁକୁଡ଼ାମାନଙ୍କ ପର ଝଡ଼େ। ସୋ ଏହାଦ୍ୱାରା ଆପଣମାନଙ୍କୁ କ'ଣ ସବୁ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ିବ? ଫାର୍ଷ୍ଟ ତ ଆପଣଙ୍କୁ ବିକ୍ରି କରିବାରେ ପ୍ରୋବ୍ଲେମ୍ ହେବ। ଲୋକଙ୍କଠୁ ଶୁଣିବାକୁ ମିଳିବ କି ନା, ଏସବୁ ଦେଶୀ କୁକୁଡ଼ା ନୁହଁ। ଏହାର ଗୋଟେ ଆଡ଼ଭାଣ୍ଟେଜ୍ ବି ଅଛି କି ଆପଣଙ୍କୁ ରୋମିବାକୁ ପଡ଼ିବନି। ତ ୟାକୁ ପ୍ରିଭେଣ୍ଟ କେମିତି କରିବେ? ବହୁତ ସିମ୍ପଲ୍ ପ୍ରିଭେଣ୍ଟ କରିବା। କୌଣସି ମେଡ଼ିସିନ୍ ୟା ପାଇଁ ଦରକାର ନାହିଁ। ଆପଣଙ୍କୁ ବାସ୍ ସେଡ଼୍ର ଟେମ୍ପରେଚର୍ ମେଣ୍ଟେନ୍ କରିବାକୁ ପଡ଼ିବ, ପ୍ରପର୍ ଭେଣ୍ଟିଲେସନ୍ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ, ଆଉ କୁକୁଡ଼ାମାନଙ୍କୁ ଯଥେଷ୍ଟ ଜାଗା ଆଉ ଫିଡ଼୍ ଦିଅନ୍ତୁ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଯଥେଷ୍ଟ ଇନଫର୍ମେସନ୍ ଦେଇଛି ଆପଣମାନଙ୍କୁ ଫିଦର ଲସ୍ ଉପରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ହଁ, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।